ଟ୍ରାଇକୋଡର୍ମା ଏକ ଜୈବ ଉତ୍ପାଦକ। ଏହାର ବ୍ୟବହାରରେ ପର୍ଯ୍ୟାବରଣ ଯଥା ମାଟି ପାଣି ପବନ ଉପରେ କୌଣସି ପ୍ରତିକୂଳ ପ୍ରଭାବ ପଡ଼େ ନାହିଁ। ଏହା ଜୈବ ଫିମ୍ପିନାଶକ। ବଜାରରେ ଅନେକ ପ୍ରକାରର ରାସାୟନିକ ଫିମ୍ପିନାଶକ ମିଳୁଥିଲେ ମଧ୍ୟ ସେସବୁ କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ବ୍ୟବହୃତ ହୋଇଥାଏ, କିନ୍ତୁ ଟ୍ରାଇକୋଡର୍ମା କୀଟନାଶକକୁ ବ୍ୟବହାର କଲେ କେବଳ ଲାଭ ଗୋଟିଏ ନୁହେଁ, ବରଂ ଅନେକ ଲାଭ ମିଳିଥାଏ। ଟ୍ରାଇକୋଡର୍ମା ମଞ୍ଜି ବିଶୋଧନ ଏବଂ ମୃତ୍ତିକା ବିଶୋଧନ ପାଇଁ ବ୍ୟବହାର ହୋଇଥାଏ, ଯେଉଁଥିରେ ନାହିଁ ନଥିବା ଫଳ ମିଳେ। ଗୋଟିଏ କିଲୋଗ୍ରାମ ମଞ୍ଜିର ଉପଚାର ପାଇଁ 10 ଗ୍ରାମ ଟ୍ରାଇକୋଡର୍ମାର ଆବଶ୍ୟକତା ଥାଏ। ମଞ୍ଜି ବିଶୋଧନ କରିବା ଅର୍ଥ ଫସଲକୁ ବହୁ ପ୍ରକାର ରୋଗରୁ ରକ୍ଷା ମିଳିଥାଏ। ଦ୍ୱିତୀୟ କଥା ହେଲା ମୃତ୍ତିକା ବିଶୋଧନ। ଆମେ ଜାଣିଛନ୍ତି ମାଟିରେ ବିଭିନ୍ନ ପ୍ରକାର ଫଙ୍ଗସ ଆଦି ହାନିକାରକ ଜୀବାଣୁ ଲୁଚି କରିଥାନ୍ତି, ଫସଲ ପାଇଁ ମୂଳଶଢ଼ା ରୋଗର ବାହକ ସାଜନ୍ତି, ଓ ଲଙ୍କା ଟମାଟୋ ଆଳୁ ବାଇଗଣ ଆଦି ପନିପରିବା ଗଛକୁ ଝାଳ ରୋଗରେ ଆକ୍ରାନ୍ତ କରନ୍ତି। କିନ୍ତୁ ଟ୍ରାଇକୋଡର୍ମା ଫଙ୍ଗସକୁ ଦମନ କରି ଫସଲର ସୁରକ୍ଷା କବଚ ପାଲଟିଥାଏ ଓ ରୋଗ ପ୍ରତିଷେଧକ ଶକ୍ତି ବଢ଼ାଇଥାଏ। ଏହା ଉଭୟ ବାୟୋଫଙ୍ଗିସାଇଡ୍ ଓ ବାୟୋ ଫର୍ଟିଲାଇଜର। ଏହାଦ୍ୱାରା ମୃତ୍ତିକା ବାହକ କବକ ଜନିତ ରୋଗରୁ ଫସଲକୁ ରକ୍ଷା କରାଯାଇପାରିବ। ବଜାରରେ ଟ୍ରାଇକୋଡର୍ମା ଦୁଇ ପ୍ରକାରର ମିଳିଥାଏ, ପାଉଡର ଆକାରରେ ଶୁଖିଲା ଆଉ ତରଳ ବା ଲିକ୍ୱିଡ ଆକାରରେ। ସାଧାରଣତଃ ପାଉଡର ଟ୍ରାଇକୋଡର୍ମାର ବ୍ୟବହାର ବହୁଳ ଭାବରେ ହୁଏ। ଏହାକୁ ବି ଦୁଇଟି ଉପାୟରେ ବ୍ୟବହାର କରାଯାଏ, ଯଥା ପାଣି ନଚେତ୍ ଗୋବର ବା କମ୍ପୋଷ୍ଟ ମାଧ୍ୟମରେ। ଏବେ ଆସନ୍ତୁ ଜାଣିବା ଏହାର ପ୍ରସ୍ତୁତି ପ୍ରଣାଳୀ। କୌଣସି ପାତ୍ରରେ 200 ଲିଟର ପାଣି ନିଆଯାଉ ଏବଂ ସେଥିରେ 2 କେଜିରୁ 2 କେଜି 500 ଗ୍ରାମ ଗୁଡ଼ ଭଲ ଭାବରେ ଗୋଳେଇ ତତ୍ପରେ 1 କିଲୋଗ୍ରାମ ଟ୍ରାଇକୋଡର୍ମା ଗୁଣ୍ଡକୁ ଏଥିରେ ପକାଇ ଭଲ ଭାବରେ ଗୋଳେଇବା ପରେ ପ୍ରସ୍ତୁତ ମିଶ୍ରଣକୁ 7 ଦିନ ପାଇଁ କୌଣସି ଜାଗାରେ ରଖିଦେବା ଉଚିତ ଏବଂ ପ୍ରତ୍ୟେକ ଦିନ ଏହାକୁ ସମୟ ସମୟରେ ଗୋଳଉଥିବା ଦରକାର। ଏହି 7 ଦିନ ମଧ୍ୟରେ ଟ୍ରାଇକୋଡର୍ମା ବ୍ୟାକ୍ଟେରିଆ ମଲ୍ଟିପ୍ଲାଏ ହୋଇଯିବା ଆରମ୍ଭ କରିଦିଏ। 7 ଦିନ ପରେ ଏହା କ୍ଷେତରେ ପ୍ରୟୋଗ ପାଇଁ ଉପଯୁକ୍ତ ହୋଇଥାଏ। ଏହାକୁ ସ୍ପ୍ରେ ଦ୍ୱାରା ବା ଇରିଗେସନର ଫର୍ଟିଲାଇଜେସନ ଦ୍ୱାରା ପ୍ରୟୋଗ ହୋଇପାରେ, କିନ୍ତୁ ଧ୍ୟାନ ଦେବାକୁ ପଡ଼ିବ ଟ୍ରାଇକୋଡର୍ମା ପ୍ରୟୋଗ ବେଳେ ଫସଲରେ କୌଣସି ରାସାୟନିକ ପଦାର୍ଥ ଯେପରି ପ୍ରୟୋଗ ନ ହୋଇଥାଏ, କାରଣ ରାସାୟନିକ ସାର କିମ୍ବା କୀଟନାଶକ ଏହା ସଂସ୍ପର୍ଶରେ ଆସିଲେ ଟ୍ରାଇକୋଡର୍ମାରେ ଥିବା ବ୍ୟାକ୍ଟେରିଆ ଗୁଡ଼ିକ ମରିଯାନ୍ତି। ଦ୍ୱିତୀୟଟି ହେଲା ଟ୍ରାଇକୋଡର୍ମା ଫର୍ମ ୟାର୍ଡ ମ୍ୟାନର ଦ୍ୱାରା କିଭଳି ମଲ୍ଟିପ୍ଲାଏ ହେବ। ପ୍ରଥମେ 50ରୁ 60 କେଜି ଗୋବର ବା କମ୍ପୋଷ୍ଟ ନିଆଯାଉ। ପାଣିରେ ପ୍ରସ୍ତୁତ ହୋଇଥିବା ଟ୍ରାଇକୋଡର୍ମା ଦ୍ରବଣକୁ ଏଥିରେ ମିଶାଇ ପାଣି ଦିଆଯାଉ। ଏହି ମିଶ୍ରଣ ଘୋଡ଼େଇ ଦେବା ଦରକାର। ଏହି ମିଶ୍ରଣ ପ୍ରସ୍ତୁତି କୌଣସି ଛାଇ ଜାଗାରେ ହେବା ଉଚିତ। ଗୋଟିଏ ସପ୍ତାହ ପରେ ଏହାର ପ୍ରସ୍ତୁତି ପୂର୍ଣ୍ଣ ହୋଇଥାଏ। ସାଧାରଣତଃ ଏଭଳି ମିଶ୍ରଣ ମୃତ୍ତିକା ବିଶୋଧନ ପାଇଁ ବ୍ୟବହୃତ ହୋଇଥାଏ। 1 ଏକର ଜମିର ଭୂମି ବିଶୋଧନ ପାଇଁ 2 ରୁ 2.5 କେଜି ଟ୍ରାଇକୋଡର୍ମାର ଆବଶ୍ୟକତା ପଡ଼େ। ଜମିରେ ହଳ କରିବା ପୂର୍ବରୁ ଏହାକୁ ବୁଣି ପରେ ହଳ କରି ଜଳସିଞ୍ଚନ କରାଯାଇଥାଏ।